ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଇନଫର୍ମେଟିଭ୍ ଓଡ଼ିଆ କୁଇଜ୍ର କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପଣ୍ଡିତ ଉପାଧି କିଏ ପାଇଥିଲେ? ଉତ୍ତର, ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଛନ୍ଦ କବିଙ୍କର ନାମ କ'ଣ? ଉତ୍ତର, ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ବାବର କିଏ? ଉତ୍ତର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, 1955 ମସିହାରେ କିଏ ପଦ୍ମଶ୍ରୀ ଉପାଧି ପାଇଥିଲେ? ଉତ୍ତର, ଲକ୍ଷ୍ମୀନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, 1972 ମସିହାରେ ହକି ଖେଳରେ ଅର୍ଜୁନ ପୁରସ୍କାର ପାଇଥିବା ଖେଳାଳିଙ୍କର ନାମ କ'ଣ? ଉତ୍ତର, ମାଇକେଲ କିଣ୍ଡୋ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଜ୍ଞାନମଣ୍ଡଳର ପ୍ରକାଶନ କେବେ ହୋଇଥିଲା? ଉତ୍ତର, 1960 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ ଶୃଙ୍ଗର ଉଚ୍ଚତା କେତେ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, 1060 ମିଟର ଓ ଏହା କେଉଁଝର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜସ୍ୱ ବିଭାଗ କେବେଠାରୁ କାର୍ଯ୍ୟକାରୀ ହେଲା? ଉତ୍ତର, 1957 ମସିହା ଅଗଷ୍ଟ 30 ତାରିଖରୁ। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁଙ୍କର ପ୍ରକୃତ ନାମ କ'ଣ? ଉତ୍ତର, ଜୟକୃଷ୍ଣ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ଉତ୍ତର, ଆମେରିକା ଓ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ଉତ୍ତର, ହରିଆଲ ପକ୍ଷୀ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେଶ ପାଚିଯାଏ କାହିଁକି? ଉତ୍ତର, କେଶମୂଳରେ ପିଗମେଣ୍ଟର ଅଭାବ ହେଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପାଣିରେ ପହଁରିପାରେ, ଜମି ଉପରେ ଯାଇପାରେ ଓ ଆକାଶରେ ଉଡ଼ିପାରେ? ଉତ୍ତର, ଗରନାର ମାଛ। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଉତ୍ତର, ଜାଇଜେଣ୍ଟେକ୍ସ। ପରବର୍ତ୍ତୀ ପ୍ରଶ୍ନ, ଆଘାତ ହେଲେ କେଉଁ ପଶୁ ମଣିଷ ପରି କାନ୍ଦେ? ଉତ୍ତର, ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ସ୍ଫିଗ୍ମୋ ଜେମିଟର। ପରବର୍ତ୍ତୀ ପ୍ରଶ୍ନ, ହୃଦୟ ସ୍ପନ୍ଦନ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଷ୍ଟେଥୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ହୃଦସ୍ପନ୍ଦନର ଗତି ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, କାର୍ଡ଼ିଓଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ବାୟୁଚାପ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦ ସଂଗ୍ରହ କରୁଥିବା ଯନ୍ତ୍ରର ନାମ କ'ଣ? ଉତ୍ତର, ଟେଲିପ୍ରିଣ୍ଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ଛୋଟ ବସ୍ତୁକୁ ବଡ଼ କରି ଦେଖିହୁଏ? ଉତ୍ତର, ମାଇକ୍ରୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ଲାକ୍ଟୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଭୂମିକମ୍ପର ଦିଗ ଓ ପ୍ରଭାବ ଜଣାଇଥାଏ? ଉତ୍ତର, ସିସ୍ମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ଟୀକା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଡକ୍ଟର ଜୋନ୍ସ ସାଲ୍କି। ପରବର୍ତ୍ତୀ ପ୍ରଶ୍ନ, ଟେଲିଗ୍ରାଫର ଉଦ୍ଭାବକ କିଏ? ଉତ୍ତର, ସାମୁଏଲ ମୋର୍ସ। ପରବର୍ତ୍ତୀ ପ୍ରଶ୍ନ, ପବନ ଚକ୍କିର ଦେଶ କାହାକୁ କହନ୍ତି? ଉତ୍ତର, ହଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଉତ୍ତର, ବୁଲଗେରିଆ। ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।